हे एवरीवन, गुड मॉर्निंग। जय जगन्नाथ। ଆଜି ସକାଳୁ ସକାଳୁ ଦେଖୁଛନ୍ତି ନା ୱେଦରଟା କେମିତି ଦେଇଛି, ବହୁତ ଭଲ ଲାଗୁଛି। ଆଉ ସକାଳ ଟାଇମ୍ ଆସିକି ହେଲାଣି 6:10-15 ହେଇଯିବ। ଆମେ ବାହାରିଲୁ ଘରକୁ। ତ ଘରର ଠାକୁର ପୂଜା ସବୁ କାମ ସାରିକି ଘର ଲକ୍ କରିକି ଆମେ ବାହାରି ଗଲୁ କ୍ୟାବ୍ରେ। ଆଉ ଦେଖୁଛନ୍ତି ନା ସକାଳୁ ମୋତେ ବିଲକୁଲ ଟାଇମ୍ ହେଲାନି ମେକଅପ୍ କରିବା ପାଇଁ। ତ ଗାଡ଼ିରେ ବସିକି ମେକଅପ୍ କରୁଛି। ମେକଅପ୍ କ'ଣ, ଟିକେ ଲିପଷ୍ଟିକ୍ ଲଗାଇ ଦେଉଥିଲି, ଟିକେ ହାଲକା ଟଚ୍ ଅପ୍ ଦେଇ ଦେଉଥିଲି। ଅମ୍, ତ ଏବେ ଆମେ ବାହାରିଲୁ ଘରକୁ ଭୁବନେଶ୍ୱର। ଏଠି ମୋତେ କିଛି ମୋ ମନର କଥା କିଛି ସେୟାର କରିବାକୁ ଥିଲା, ତ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେବେ। ବାହାଘର ପରେ ଆମେ ଫର୍ଷ୍ଟ ଟାଇମ୍ ଘରକୁ ଯାଉଛୁ, ତ ବହୁତ ଏକ୍ସାଇଟେଡ଼୍ ତ ଥିଲି। ଆଗରୁ ଯେବେ ବି ମୋର କଲେଜ ସରୁ କି ଯେତେବେଳେ ମୁଁ ଜବ୍ ବି କରୁଥିଲି, ଜବ୍ରୁ ଛୁଟି ମିଳୁ ତ ସାଙ୍ଗେ ସାଙ୍ଗେ ଯାଉଥିଲି ଘରକୁ, ମାନେ ପୁରୀକୁ। ବଟ୍ ଏଥର ଘରକୁ ଯିବାର ଆଡ୍ରେସ୍ଟା ଟିକେ ଚେଞ୍ଜ ହେଇଯାଇଥିଲା। ସବୁଥର ଭଳିଆ ଏଥର ମୁଁ ପୁରୀ ଯାଉନଥିଲି, ଯାଉଥିଲି ଭୁବନେଶ୍ୱର। ମାନେ ମୋର ଗୋଟେ ଛୋଟ ପରିବାରକୁ, ମୋ ନୂଆ ଘର ଆଉ ମୋର ନୂଆ ଠିକଣା, ଯେଉଁଠି ମୋର ନୂଆ ବାପା ମା, ଗୋଟେ ଛୋଟ ଭାଇଟେ। ବଟ୍ ଏଇ ଯେଉଁ ଫିଲିଙ୍ଗସଟା ନା, ବୋଧ ହୁଏ ମୋ ଭଳି ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି ସମସ୍ତଙ୍କର ବୋଧେ ଏମିତି ହିଁ କିଛି ଫିଲିଙ୍ଗସ୍ ଥିବ। କ'ଣ ଠିକ୍ କହିଲି ନା? ହଉ, ଇଏ ତ ଥିଲା ମୋ ମନର କଥା। ଆଉ ଆପଣମାନଙ୍କର ଯଦି ଏମିତି କିଛି ଫିଲିଙ୍ଗସ୍ ଥିଲା ତ ମୋ ସହିତ କମେଣ୍ଟରେ ସେୟାର କରିପାରିବେ। ଦେଖୁଛନ୍ତି ନା ସକାଳୁ ସକାଳୁ ବାଙ୍ଗାଲୋରରେ କେତେ ଟ୍ରାଫିକ୍। ଆମେ ତ ଚାଲିଲୁ ଘରକୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି। ଜୟ ଜଗନ୍ନାଥ।